ଆଉ ଦେଖା। ଆପଣ ମାନେ ବି ଯେମିତି ନୂଆ ବର୍ଷରେ ସବୁ ବଢିଆ ବଢିଆ ବନେଇକି ଖାଇଥିବେ, ପିକନିକ୍ ଯାଇଥିବେ, ମାନେ ଢେର ମଜା ମସ୍ତି କରିଥିବେ, ଆମେ ବି କରିଛୁ, କିନ୍ତୁ ଆମର ବେଶୀ ନ ହୋଇଥିବ, ଅଳ୍ପ ହୋଇଛି ଆମର। ତ ଶେଷ ଦିନ ନୂଆ ବର୍ଷ ହେଇନଥିଲା, ଶେଷ ଦିନ ମାଂସ ବନା ହେଇଥିଲା, ଆଉ ନୂଆ ବର୍ଷ ଦିନ ହିଁ ପିଠା ହେଇଛି। ଆମେ ବର୍ଷ ସାରା ଚକୁଳି ପିଠା ଖାଉଥିମୁ, ଆଉ ବର୍ଷ ତ ସେ ବର୍ଷଟା ତ ଶେଷ ହେଇଗଲା, ମାଂସ ଖାଇଦେଲେ। ହଁ, ତୁମ ମମି ଏବେ ପିଠା ବନାଉଛନ୍ତି, ଆମ ବନି ଏଠି ଛିଡ଼ା ହେଇଛି ନା କ'ଣ, ଏଟା ସାଇ ସାଇ ଦେଖନ୍ତୁ, ମୋର ଖାଇବା ଏଠି ରହିଛି, ମୋର ଖାଇବାକୁ ବସିନି। ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୋ ମମି ଦେଖନ୍ତୁ, ଏବେ ଆମ ନୂଆ ବର୍ଷର ପିଠା କରିଛି 2024 ଜାନୁଆରୀ କରୁଛି। ଆମର 2023 ଜାନୁଆରୀର ଆମେ ଖାଇନୁ, 2024 ରଖିଆ ହେଲା ନା କ'ଣ। ହଁ, ନୂଆ ବର୍ଷର ପିଠା ବନା ହେଲା, ଟିକେ ମନା ହେଲା ଭିଡ଼ିଓ କରତେ, ଆଉ ମନା ହେଲା ମୁଁ ଭିଡ଼ିଓ କରତେ, ମୁଁ ଭିଡ଼ିଓଟା କରିଦେନି। ସାଙ୍ଗମାନେ, ଆମର ଚକୁଳି ପିଠା ହେଉଛି, ମୋ ମମି ବନାଉଛି, ମୁଁ ଖଣ୍ଡେ ଖାଇକିନା ଟେଷ୍ଟ ଦେଖିନି, ଭଲ ହେଇଛି। ହାଟରୁ ଖାନା, ହାଟରୁ ଖାନା, ଏ ତଳେ ଅଛି, ହେଟା ନା ମୁଁ ଆଉ ଖାଇବିନି, ଦୁଇଟା ଫଟୋ ଉଠିଛି। ସାଙ୍ଗମାନେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ନୂଆ ସକାଳକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ନୂଆ ବର୍ଷରେ ସବୁ କ'ଣ କରିଛନ୍ତି, ବଢିଆ ବଢିଆ ସବୁ ଖାଇବା ବନେଇଥିବେ ନା, ପିକନିକ୍ ବି ଯାଇଥିବେ ନା, ତ ଯାହା ହଉ ଆପଣମାନଙ୍କର ତ ଭାଗ୍ୟ ବହୁତ ଭଲ, ସେଥିପାଇଁ ଭଲ ଭଲ ଖାଇବା ବନେଇ ପାରୁଥିବେ, କିଏ କେତେ ପ୍ରକାର ଖାଇବା ବନେଇଥିବ, ତା ଭିତରେ ନୂଆ ନୂଆ ଜାଗା ପିକନିକ୍ ବି ବୁଲିବାକୁ ଯାଇପାରୁଥିବେ, ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ ମିଶିକି ନୂଆ ବର୍ଷର ପ୍ରଥମ ଦିନଟି ଆପଣମାନେ ବଢ଼ିଆସେ ବିତେଇବେ ନା। ଆମ ବାବୁନୁର ମନ ଦୁଃଖ ଟିକେ ହେଇଯାଇଛି ଆଜି ନୂଆ ବର୍ଷରେ। ନୂଆ ବର୍ଷରେ ବାବୁନୁ ଚାହୁଁଥିଲା କ'ଣ ନା, ତାର ଗୋଟେ ସାଇକେଲ ଆସିବା ପାଇଁ, କିନ୍ତୁ ସାଇକେଲଟି ଆସିନି, ସେଥିପାଇଁ ମନ ଭାରି ଦୁଃଖ। ତ ସାଇକେଲ ଆସିଯିବ, ବ୍ୟସ୍ତ ହୁଅନି, ସାଇକେଲଟା ଆସିଯିବ। ମୁଁ କହୁଛି ଟିକେ ତା ଯେଉଁ ଅଛି, ଯେଉଁ ଆମର ଗୋଟେ ପୁରୁଣା ସାଇକେଲ ଯେଉଁ ଗେଲିର ଅଛି ଆମ ସାଇକେଲଟା, ତ ସେଇ ସାଇକେଲଟା, ହଁ ହଁ କରିମି କରିମି, ତ ସେଇ ସାଇକେଲଟା ମୁଁ କହିଲି ତୁ ଚଲେଇକି ଶିଖିଯା, ତାପରେ ସାଇକେଲଟା ଆସିବ, ତ ସେଥିପାଇଁ ସିଏ ଟିକେ ମନ ଦୁଃଖ ହେଉଛି। ତ ଟିକେ ସମସ୍ତଙ୍କ ସାଙ୍ଗମାନଙ୍କୁ ନମସ୍କାର କହିଦେ, ନୂଆ ବର୍ଷର ନମସ୍କାର କହିଦିଏ, ନମସ୍କାର, ଜୟ ଜଗନ୍ନାଥ। ଟିକେ ଭଲ ସବୁ, ଜୟ ଜଗନ୍ନାଥ, ନମସ୍କାର ନା, ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି ନା, ଅନେଇକି କହୁନୁ ଟିକେ ଅଛି। ଆମ ବାଛୁରଟା ହେଠି ଅଛି, ତାର ଗୋଡ଼ ଆଜି ଭଲ ନାହିଁ, ବାଛୁର ଗୋଡ଼ ଭଲ ନାହିଁ, ମଙ୍ଗୁର। ତ ଯାହା ହଉ, ଆଉ ନୂଆ ବର୍ଷ ଭଲରେ ଭଲରେ ବିତୁ, ନୂଆ ବର୍ଷର ଢେର ସାରା ଅଭିନନ୍ଦନ, ୟୁଟ୍ୟୁବ୍ ପରିବାରଙ୍କର ଭଲ ଯାଉ, ଆଉ ସମସ୍ତଙ୍କୁ ଖୁସିରେ ରହୁ, ଏ ବର୍ଷଟା ବହୁତ ଖୁସିର ଖୁସିର ବିତି ଯାଉ। ଆମ ପାଇଁ ତ ଆର ବର୍ଷଟା କହିତେ ଗଲେ ଭଲ ଗଲାନି, ଆମ ଘରୁ ତ ଦେଖିପାରୁଥିବେ କ'ଣ ପରିସ୍ଥିତି ହେଇଛି, ତ ବହୁତ ମାନେ କୁହନ୍ତି ନା ଅସୁବିଧାରେ ଆରଥର ଆମେ ପଡ଼ିଛୁ, କିନ୍ତୁ ଏ ବର୍ଷ ଯେମିତି ଆମର ଭଲରେ ଭଲରେ କଟିଯାଉ ଭଗବାନଙ୍କ ଦୟାରୁ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହୁ ଆମ ମୁଣ୍ଡ ଉପରେ, ତ ମୁହଁଟାକୁ ଟିକେ କମ୍ କର। ଆଉ ଏ ଭିଡ଼ିଓଟି ପହଞ୍ଚିଲା ବେଳକୁ କାଲିକି ହେଇଯାଇଥିବ, ନୂଆ ବର୍ଷର ଦୁଇ ଦିନ ହେଇଯିବ, କାହିଁକିନା ମୁଁ ଆଜିର ଭିଡ଼ିଓ ବନେଇଲେ କାଲିକି ଯାଇକି ଛାଡ଼େ, ଆଉ ମୁଁ ଆଜିର ବନେଇଛି, କାଲି ପଡ଼ିବ ଭିଡ଼ିଓଟି। ତ ନୂଆ ବର୍ଷ ଗୋଟେ ଦିନ ହେଇଯାଇଥିବ, ତ ଆପଣମାନେ କେହି ବି ଭୁଲ ବୁଝିବେନି, ଖରାପ ଭାବିବେନି, ସେତେବେଳକୁ ନୂଆ ବର୍ଷ ଯାଇସାରିଥିବ ବୋଲି ଭାବିବେନି, ଗଲାପରେ ଆମକୁ ବାସି ଖବରଟି ଦେଉଛି, ତ ବାସି ନୁହଁ, ମୁଁ ନୂଆ ବର୍ଷ ଦିନ ହିଁ ଭିଡ଼ିଓ ବନାଉଛି। ଆମର ନୂଆ ବର୍ଷରେ ହିଁ ବନା ହେଇଛି ଆଜି ଚକୁଳି ବିରି ପିଠା, ତାର ଗୋଟେ ଭିଡ଼ିଓ ମୁଁ ଛୋଟ ଭିଡ଼ିଓଟେ ପକେଇବି, ଆଜି ନୂଆ ବର୍ଷରେ ଆମର ଚକୁଳି ପିଠା ହେଇଛି। ତ ସେ ଆଉ ଗୋଟେ କଥା ଆପଣମାନଙ୍କୁ କହିଥିବି, ଆଗୁତୁରା କି ଭୁଲ ମାଗି ନେଉଛି, ତ ଆପଣମାନେ ଭାବୁଥିବେ କାହିଁକି ଭୁଲ ମାଗୁଛି, କ'ଣ ଏମିତି କରିଛି କି ଭୁଲ ମାଗୁଛି, ତ କାହିଁକି ନା ଆମେରି କରିବାନି, ଭୁଲ ମାଗିବାର କାରଣ ଆପଣମାନଙ୍କୁ କହିଦେବି। ତ ନୂଆ ବର୍ଷ ହେଇନଥିଲା, କିନ୍ତୁ ବର୍ଷର ଶେଷ ଦିନ ଥିଲା, ଆଉ ସେଦିନ ରବିବାର ପଡ଼ିଥିଲା, ତ ଆମର ସେଦିନ ହିଁ ଚିକେନ୍ ହେଇଥିଲା।
ଆଉ ଚିକେନ୍ ମାନେ କୁକୁଡ଼ା ମାଂସ ହେଇଥିଲା। ଆଉ ଦିନ 2023ର ଲାଷ୍ଟ ଦିନ ଥିଲା, ରବିବାର ପଡ଼ିଥିଲା, ତ ସେ ବର୍ଷର ଲାଷ୍ଟ ଦିନ ଶେଷ ଦିନ, ତ ସେଇଦିନ ହିଁ ଚିକେନ୍ ହେଇଥିଲା। ଆଉ ନୂଆବର୍ଷ ହେଇନଥିଲା, କିନ୍ତୁ ମୁଁ ନୂଆବର୍ଷ କହିଦେଇଛି। ତ ଆପଣମାନେ ଭାବୁଥିବେ ସୋମବାରର ଚିକେନ୍ ଖାଉଛି, କିନ୍ତୁ ଆମର ସୋମବାର ହେଇନଥିଲା, ଆଉ ରବିବାର ହେଇଥିଲା। ତ ମୋର ଭୁଲ, କାହିଁକିନା ମୁଁ ନୂଆବର୍ଷ ହେଇନାହିଁ, କିନ୍ତୁ ପୁରୁଣା ବର୍ଷକୁ ନୂଆବର୍ଷ କହିଦେଇଛି କଥାରେ କଥାରେ, ମୋର ଆଉ ଏତେ ମନେ ନାହିଁ, ଭଏସ୍ ନାହିଁ, ମୁଁ କହିଦେଇଛି। ତ ଆପଣମାନେ କେହି ବି ଭୁଲ ଭାବିବେନି, ଖରାପ ଭାବିବେନି। ତ ଆଜି ନୂଆବର୍ଷର ଅଭିନନ୍ଦନ ଆପଣମାନଙ୍କୁ ଜଣାଇ ଦେଇଛି, ମୋ ଭୁଲଟା ବି ମୁଁ କହିଦେଇଛି। ତ ଆପଣମାନଙ୍କ ଭିତରୁ ଜଣେ ଭଉଣୀ କମେଣ୍ଟ କରିଥିଲେ କି ସୋମବାରରେ ଆଇଁଷ ଖାଉଛେ, ନାଇଁ ଭଉଣୀ ସୋମବାରରେ ଆମେ ଆଇଁଷ ଖାଇନୁ, ଏଇଟା ରବିବାରରେ ହେଇଥିଲା। ତ କହିବାଟା ମୋର ଭୁଲ ହେଇଛି, ହେଲା, ଏଇଆ ହେଉଛି କଥା। ତ ଭୁଲ ଭାଲ ହେଇଯାଏ ମଣିଷ ଜୀବନଟା, ଯେତେବେଳେ କିଛି ନା କିଛି ତ ଭୁଲ ହେଇଯାଏ, ତ ସେମିତି ଭୁଲ ହେଇଯାଇଛି, ଆଉ ବେଶୀ କିଛି କହିବିନି। କାରଣ ଏ ଭାଇ ସେ ଯେ ଦାନ୍ତ ନାହିଁ, ସେ ଗୋଟେ କୁଟା ଛିଣ୍ଡେଇକି ସେ ଯେ ଭଙ୍ଗା ଦାନ୍ତରେ, ଏ ଭାଇ ତ ଛାଡ଼ନ୍ତୁ, ସେ କହିଲା ବେଳକୁ ଭାରି ଲାଜ ଲାଗିଯାଉଛି, ମୁହଁଟାକୁ ଲୁଚେଇ ଦେଉଛି। ତ ନୂଆବର୍ଷ ସମସ୍ତଙ୍କ ପାଇଁ ଭଲ ହେଉ, ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ଏତିକି କହିବି। ମୋ ୟୁଟ୍ୟୁବ୍ ପରିବାରକୁ ଭଲ ରଖୁ, ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟେ ଏଇଠି ରଖୁଛି, କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଲାଷ୍ଟରେ ନମସ୍କାର କୁହ। ଏଟା ହବନି, ଗୋଟେ କଥା କହିବ ଆଉ ଗୋଟେ କଥା କରିକି ରଖିଦଉଛି, ଛାଡ଼ନ୍ତୁ। ନମସ୍କାର, ହଉ ଠିକ୍ ଅଛି। ଆମର ମାନେ ଯେତିକି ଷ୍ଟାଣ୍ଡାର୍ଡ଼ର ଆମେ ବି ପାଳିଛୁ ନୂଆବର୍ଷ, ଆପଣମାନେ ବି ସେଇଭଳିଆ ଆପଣମାନଙ୍କ ଷ୍ଟାଣ୍ଡାର୍ଡ଼ରେ ବହୁତ ବଢ଼ିଆ ସେ ପାଳିଥିବେ। ତ ଏମିତି ହେଲା ପରିସ୍ଥିତି, ଏଇଟା ବନ୍ଧୁକ ନୁହଁ ଯେ ଗୁଳି ମାରିବୁ, ତୁ ହେଟାକୁ ରଖ, ଚାପିକି ରଖ। ଏହା ହେଇଛି କଥା, ସମସ୍ତେ ଯେମିତି ଯାହାର ଇଏ ନେଇକି ପଇସା ନେଇକି ସମସ୍ତେ ବନେଇଛନ୍ତି ନୂଆବର୍ଷ, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଏତିକି କହିବି।